सो गुड इवनिंग गुड मॉर्निंग टू ऑल ऑफ यू। नमस्ते गुड सर। मॉर्निंग सर। सर नमस्कार। तो आजर टॉपिक थिला आमर जो चैप्टर 5 थिला सेटा सेकंड पार्ट थिला लास्ट पार्ट आज हम कवर करिबा। तो काली जो क्लास थिला सेटा को हमें इतरे एडजस्टमेंट करूचे तो आज इवनिंग रे भी क्लास हबो। तो आजर टॉपिक जो 5 ईयर प्लान थिला से 5 ईयर प्लान को तुम्हें पढ़ी थिबो तो क्वेश्चन पचारिबी इतरे जे कि कोई परिवो फास्ट 5 ईयर प्लान में कौन है इतना दो तीन ना पॉइंट की कोई परिवो। सर कम्युनिटी डेवलपमेंट प्रोग्राम लॉन्च हेतला देन भाकरा नंगल हीराकुद दामोदर वैली प्रोजेक्ट हेतला देन एग्रीकल्चर ऊपर फोकस कराइतला इरिगेशन। ओके वेरी गुड। रोलिंग प्लान के बेस्टला सर 1978 टू 80 रे। ओके तो सेटा को गवर्नमेंट इनिशिएट करथला जनता गवर्नमेंट सर। जनता गवर्नमेंट तो क्वेश्चन आसीबो रोलिंग प्लान को 5 ईयर प्लान पर आसतला फिफ्थ 5 ईयर प्लान पर आसतला फिफ्थ 5 ईयर प्लान रे आसतला। फिफ्थ 5 ईयर प्लान रे दीटा स्कीम थिला दीटा स्कीम लॉन्च हितला गवर्नमेंट स्कीम मिनिमम नीड्स प्रोग्राम आओ एंटी पॉवर्टी प्रोग्राम। एंटी पॉवर्टी प्रोग्राम मिनिमम नीड्स प्रोग्राम एंटी पॉवर्टी प्रोग्राम तापरे 6th 5 ईयर प्लान रे भी समथि किछ स्टार्ट हितला को प्रोग्राम स्टार्ट हितला सर आईआरडीपी इंटीग्रेटेड डेवलपमेंट इंटीग्रेटेड डेवलपमेंट प्रोग्राम आउ नेशनल रूरल एम्प्लॉयमेंट प्रोग्राम। नेशनल रूरल एम्प्लॉयमेंट प्रोग्राम तो ए जो प्रोग्राम गुडा कोन पई दैछि ना से प्रोग्राम बहुत इंपोर्टेंट। ओके तो तमे कोन करिवो ना से प्रोग्राम गुडा को कोन कोन प्रोग्राम एक्चुअली लॉन्च हितला ताकू सर्च करिवो ताकू एनालाइज करिवो सही क्वेश्चन तुमरो मेन रे एग्जाम रे आसी पारे। तापरे हमरो हां तमने डायरेक्ट प्रोग्राम ने कि कोन फैमिली प्लानिंग बे हेतिला इंप्लीमेंट 6th 5 ईयर प्लान रे। हां आउ हमरो जो इकोनॉमिक रिफॉर्म आसतला सेटा को 5 ईयर प्लान रे आसतला सर 6th 5 ईयर प्लान रे ही इकोनॉमिक रिफॉर्म 8th 5 ईयर प्लान 8th 5 ईयर प्लान 1992 रु 97 इकोनॉमिक लिबरलाइजेशन। ओके सेटा इकोनॉमिक रिफॉर्म सेटा सेटा ही कर भी रिफॉर्म ना 1992 रु 97 97 तापरे पोस्ट इकोनॉमिक रिफॉर्म कहले हमरो तीनटा प्लान 9th 10th आउ 11th 12th चारटा प्लान 11 टोटल चारटा प्लान रे बेसिकली हमें सस्टेनेबल डेवलपमेंट कोठी इंट्रोड्यूस हेतला 12th 5 ईयर प्लान 11th 5 ईयर प्लान रे तापरे मोर सस्टेनेबल डेवलपमेंट बा इंक्लूसिव ग्रोथ मोर इंक्लूसिव ग्रोथ जुडा 12th 5 ईयर प्लान 12th 5 ईयर प्लान। हां सेति पे देखिवो से बुक रे तमरो रमेश सिंह बुक जो माने फॉलो करथबो सेटी टोटल जो प्लान सब देछि 7th 8th 9th 11th 12th तो एतरे को को जिंस उडा सब इनिशिएट हितला तुम बेसिकली जान पारियो कोन पे ना एटा इंपोर्टेंट ना तमरे प्लानिंग कमीशन तो अबोलिश हिछि बट जो सब डेवलपमेंट हिछि इकोनॉमिक रिफॉर्म परे तारो सिग्निफिकेंस बहुत। तो इकोनॉमिक रिफॉर्म परे जो प्लान गुडा आसीछि ताकू तमे पूरा डिटेल पढिया पे पढियो माने सपोज सेथिरे जदि कहिबा हमें गोटे कॉन्सेप्ट अछि एडमिनिस्टर्ड प्राइसिंग मेकानिजम तो गोटे गोटे नुआ नुआ जिनस सब इंट्रोड्यूस हेतला। तो नेक्स्ट चैप्टर जो अछि चैप्टर 6 अछि रमेन सिंह रो सेथिरे बहुत सारा जिनस अछि इकोनॉमिक रिफॉर्म रो फेजेस अछि से फेजेस गुडा को भी कवर करिवो। सो आज ही हमें बेसिकली फोकस करिवा नीति आयोग उपरे। सो नीति आयोग जदि हमें कहिबा और वन वर्ड रे तार फुल फॉर्म कोन नेशनल इंस्टीट्यूट ऑफ ट्रांसफॉर्मिंग इंडिया। सो नीति आयोग आमर रिप्लेस कला 2015 रे प्लानिंग कमीशन को सेति में हमें 12 आमर 12 फाइबर प्लान रो लिमिट केते जाईथिला 2012 रु 2017 तो से मिडिल पार्ट रे इंट्रोड्यूस हला नीति आयोग सेति पई तार जते सब स्कीम से गुडा सब चाल जदियो चली के रहला से गुडा सब डिसमेंटल हे गला। तो बेसिकली से फोकस कला इंडिया नेशनल नीति आयोग रो तार प्रिंसिपल जो अनुसार हेइछि सेइ सब जिनस को फोकस कला। तो आमे पर्टिकुलरली नीति आयोग तमे जते बेले कहउछ एई डायमेंशन रे आमे ताकू बुझिया पे ट्राई करबा नीति आयोग कोन से प्लानिंग कमिशन रु को केमती डिफरेंट
ତାପରେ ତାର କମ୍ପୋଜିସନ୍ କ'ଣ କ'ଣ, ତାର ଅବଜେକ୍ଟିଭ୍ କ'ଣ, ନୀତି ଆୟୋଗର ଅବଜେକ୍ଟିଭ୍, ହ୍ୱାଟ୍ ଇଜ୍ ଦ ଅବଜେକ୍ଟିଭ୍ସ ଅଫ୍ ନୀତି ଆୟୋଗ, କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ହ୍ୱାଟ୍ ଆର୍ ଦ ଫଙ୍କସନ୍ସ ଅଫ୍ ନୀତି ଆୟୋଗ, ଅବଜେକ୍ଟିଭ୍ ଆଉ ଫଙ୍କସନ୍, ଅବଜେକ୍ଟିଭ୍କୁ ନେଇକି ଆମର ଫଙ୍କସନ୍ କରେ, ତ ସିମିଲାରଲି ମାନେ ସିମିଲାରିଟି ରହିବ ଏଇସବୁ ଜିନିଷରେ। ବଟ୍ ତମର ଯଦି କ୍ୱେଶ୍ଚନ୍ ଆସିଥିବ ଅବଜେକ୍ଟିଭ୍ସ ଅଫ୍ ନୀତି ଆୟୋଗ, ତମକୁ ସେପାରେଟ୍ଲି ଲେଖିବା ପାଇଁ ପଡ଼ିବ, ଫଙ୍କସନ୍ ଯଦି ଲେଖିବ ଫଙ୍କସନ୍ ବି ଅଲଗା ଲେଖିବା ପାଇଁ ପଡ଼ିବ। ସେମିତି ନୀତି ଆୟୋଗର ବେସିକାଲି ଆମେ ଯେତେ ସବୁ ଡେଭଲପମେଣ୍ଟ କରୁଛେ ତାକୁ ଆମେ ତାର ଯେଉଁ ଷ୍ଟ୍ରାଟେଜି ରହୁଛି ତାକୁ ବେସିକାଲି ସେ କ'ଣ କରୁଛି, ନ୍ୟାସନାଲ୍ ଡେଭଲପମେଣ୍ଟ ଏଜେଣ୍ଡା ଥ୍ରୋରେ ସେ ମେନସନ୍ କରୁଛି। ତ ସେଥିରେ ଯେଉଁ ଷ୍ଟ୍ରାଟେଜି ରହୁଛି ସେ ଷ୍ଟ୍ରାଟେଜିକୁ ପୁଣି ସେ ଇଭାଲୁଏସନ୍ ଇଭାଲୁଏସନ୍ ଆମେ କରୁଛେ, ତ ତାର ପରଫର୍ମାନ୍ସକୁ ବି ଆମେ ଦେଖିବା। ନୀତି ଆୟୋଗ ଯେଉଁ ଆସିଲା, ନୀତି ଆୟୋଗ ଆସିଲା ପରେ କ'ଣ କ'ଣ ସବୁ ଆମର ତାର ପରଫର୍ମାନ୍ସ ଇଭାଲୁଏସନ୍ କରିବା। ପରଫର୍ମାନ୍ସ ଇଭାଲୁଏସନ୍ ମାନେ ଜାଣିଛ ସମସ୍ତେ, ପିଇଆର୍ଟି ଟେକ୍ନିକ୍ ଯେଉଁ କହନ୍ତି, ଆମେ ଯେତେବେଳେ ଗୋଟେ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ ସେ ସକ୍ସେସ୍ ହେଇଛି କି ଫେଲୁଅର୍ ହେଇଛି ଆମେ ସେଇଥିରେ ହିଁ ଜାଣିପାରିବା। ଓକେ, ତ ସେଥିପାଇଁ ଆମେ ତାର ଆଚିଭମେଣ୍ଟ, ନୀତି ଆୟୋଗର ଆଚିଭମେଣ୍ଟ ଆଉ ଫେଲୁଅର୍କୁ ଏଥିରେ ଫୋକସ୍ କରିବା। ସୋ ବେସିକାଲି ନୀତି ଆୟୋଗ କିଏ କହିପାରିବ, ହ୍ୱାଟ୍ ଇଜ୍ ନୀତି ଆୟୋଗ, ତମକୁ ଯଦି କ୍ୱେଶ୍ଚନ୍ ଆସିବ ତାହେଲେ କ'ଣ କହିବ, ତମେ କ'ଣ ଲେଖିବ ଆନ୍ସର୍ରେ, ଫୁଲ୍ ଫର୍ମ ଲେଖିବ, ତାପରେ ଆଡ଼ିସନାଲି କ'ଣ ଲେଖିବ, ଥିଙ୍କ ଟ୍ୟାଙ୍କ ହିସାବରେ କାମ କରେ। ଓକେ। ତ ନୀତି ଆୟୋଗ କ'ଣ, ତମେ ଯେତେବେଳେ ଲେଖିବ ଆନ୍ସର୍ ବା ତମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ, ଏଇ ତିନି ଚାରିଟା ପଏଣ୍ଟ ତମେ ଜାଣିଥିବା ଦରକାର। ସୋ ବେସିକାଲି ତାର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ, ଆଉ ବେସିକାଲି ଇଟ୍ ଇଜ୍ ଏ ନନ୍ କନଷ୍ଟିଚ୍ୟୁସନାଲ୍ ଆଣ୍ଡ ନନ୍ ଷ୍ଟାଚୁଟାରି ବଡି। ଇଟ୍ ଇଜ୍ ଏ କନଷ୍ଟିଚ୍ୟୁସନ୍ରେ ଆମର ମେନସନ୍ ନାହିଁ ନୀତି ଆୟୋଗ, କିମ୍ବା ଷ୍ଟାଚୁଟାରି ଆମର ଯେଉଁ ତାର ପର୍ଟିକୁଲାର ଆକ୍ଟରେ ସେ ଏଷ୍ଟାବ୍ଲିଶମେଣ୍ଟ ହେଇନି, ତାହେଲେ ସେ କେମିତି ଏଷ୍ଟାବ୍ଲିଶ୍ ହେଇଛି ନା, ନୋଟିଫିକେସନ୍ ଥ୍ରୋରେ ଏଷ୍ଟାବ୍ଲିଶ୍ ହେଇଛି, ତେଣୁ ତାକୁ ଆମେ ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ୍ ବଡି ବୋଲି ବି କହୁଛେ। ତାପରେ ଥାର୍ଡ ଜିନିଷ ହେଲା, ଇଟ୍ ଆକ୍ଟ ଆଜ୍ ଏ ପଲିସି ଥିଙ୍କ୍ ଟ୍ୟାଙ୍କ। ଓକେ, ସୋ ବେସିକାଲି ସେ ପଲିସି ଥିଙ୍କ୍ ଟ୍ୟାଙ୍କ ହିସାବରେ କାମ କରେ। ତ ପଲିସି ଥିଙ୍କ୍ ଟ୍ୟାଙ୍କ ମାନେ ତମକୁ କ୍ୱେଶ୍ଚନ୍ ଆସିବ, ନୀତି ଆୟୋଗ ଯେଉଁ ପଲିସି ଥିଙ୍କ୍ ଟ୍ୟାଙ୍କ କହୁଛ ତାର ବେସିକାଲି ସେ କ'ଣ କରେ, ସୋ ବେସିକାଲି ସେ ପଲିସି ଥିଙ୍କ୍ ଟ୍ୟାଙ୍କ ହିସାବରେ ସେ ଆଡଭାଇଜରି ବଡି ହିସାବରେ କାମ କରେ। ଓକେ, ତ ସେଣ୍ଟର, ଷ୍ଟେଟ୍ ଆଉ ଯେତେ ସବୁ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ, ସେମାନଙ୍କୁ ସେ କ'ଣ କରେ ନା ଆଡଭାଇଜ୍ କରେ। ତ ଏଇସବୁ ଜିନିଷ ତମେ କର, ସେଇ ଅନୁସାରେ ସେ ନୋଟିଫିକେସନ୍ ବା ଆଡଭାଇସ୍ ବାହାର କରେ। ବଟ୍ ତାର ଫାଇନାନ୍ସିଆଲ ରୁଲ୍ କିଛି ନାହିଁ, ମନେ ରଖିବ। ଆଗରୁ ଯେଉଁ ପ୍ଲାନିଂ କମିଶନ ଥିଲା ସେଥିରେ ସେ ଆଲୋକେସନ୍ ପାୱାର ରହୁଥିଲା ପ୍ଲାନିଂ କମିଶନର, ଯେଉଁ ଯେଉଁ କାମ ଏବେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଫିନାନ୍ସ କମିଶନ, ସେଇ କାମ ପ୍ଲାନିଂ କମିଶନ କରୁଥିଲା ଏବେ। ବଟ୍ ଧୀରେ ଧୀରେ ପ୍ଲାନିଂ ଆମର ଫାଇନାନ୍ସ କମିଶନ ଇଭଲ୍ୟୁସନ୍ ହେଲା, ଫାଇନାନ୍ସ କମିଶନ ଇଭଲ୍ୟୁସନ୍ ହେଲା ପରେ ମାନେ ତାର ଯେତେବେଳେ ପାୱାର ବଢ଼ି ବଢ଼ି ଗଲା ସେତେବେଳକୁ ପ୍ଲାନିଂ କମିଶନର ପାୱାର ଧୀରେ ଧୀରେ ଡିଫଙ୍କସନ୍ ହେଇଗଲା, କମି କମି ଆସିଲା। ସେଥିପାଇଁ ତାକୁ ପର୍ଟିକୁଲାରଲି ଆମେ ୟାକୁ ନୀତି ଆୟୋଗକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତାକୁ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଦେଲେ। ତାପରେ ନେକ୍ସଟ ଫୋର୍ଥ ପଏଣ୍ଟ ଲେଖିବ, ଡଜ୍ ନଟ୍ ଏନ୍ଜୟ ଫିନାନ୍ସିଆଲ ପାୱାର ଟୁ ଆଲୋକେଟ୍ ଫଣ୍ଡ, ଯେଉଁଟା ଏଥିରେ ଯେଉଁ ନନ୍ ଫାଇନାନ୍ସିଆଲ ରୁଲ୍ ତାକୁ ଯଦି ତୁମେ ଏକ୍ସଟେଣ୍ଡ କରିବ, ନୀତି ଆୟୋଗର ଫାଇନାନ୍ସିଆଲ ପାୱାର କିଛି ନାହିଁ। ଯେଉଁ ଆଗରୁ ଯେଉଁ ପ୍ଲାନିଂ କମିଶନ ଫଣ୍ଡ ଆଲୋକେଟ୍ କରୁଥିଲା ଡିଫରେଣ୍ଟ ମିନିଷ୍ଟ୍ରିକୁ କିମ୍ବା ଷ୍ଟେଟ୍ମାନଙ୍କୁ, ସେଇ ପାୱାରଟା ଏବେ ନୀତି ଆୟୋଗ ପାଖରେ ନାହିଁ। ତ ଇଟ୍ ଇଜ୍ ଆମେ ଯଦି କହିଲେ ନୀତି ଆୟୋଗ ଏଇଟା, ବଟ୍ ତମକୁ ଯଦି କ୍ୱେଶ୍ଚନ୍ ପଚାରିବେ ଯେ ପ୍ଲାନିଂ କମିଶନ ଭିତରେ ତାର ଡିଫରେନ୍ସ କ'ଣ, ନା ଫାର୍ଷ୍ଟ ଡିଫରେନ୍ସ ଆମେ ଏଥିରେ ଜାଣିଲେ, ବଟ୍ ଡିଟେଲ ତମକୁ ଡିଫରେନ୍ସ ଜାଣିବା ପାଇଁ ପଡ଼ିବ। ତ ପ୍ଲାନିଂ କମିଶନ ଆଉ ନୀତି ଆୟୋଗ ବିଷୟରେ ଯଦି ତମକୁ କିଛି ପଚାରେ କି ତମେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ, ଫାର୍ଷ୍ଟ ଜିନିଷ ହେଲା ପ୍ଲାନିଂ କମିଶନର ପାୱାର ଥିଲା ଫଣ୍ଡ ଆଲୋକେଟ୍ କରିବାର, ବଟ୍ ନୀତି ଆୟୋଗର ନୋ ଫାଇନାନ୍ସିଆଲ ପାୱାର, ଇଟ୍ ଆକ୍ଟ ଓନ୍ଲି ଆଜ୍ ଏ ଥିଙ୍କ୍ ଟ୍ୟାଙ୍କ। ତାପରେ ପ୍ଲାନିଂ କମିଶନ ସେ ଷ୍ଟେଟ୍ମାନଙ୍କୁ ଡାଇରେକ୍ସନ୍ ଦିଏ, ବଟ୍ ନୀତି ଆୟୋଗ କ'ଣ କରେ, ଡାଇରେକ୍ସନ୍ ଦିଏନି, ସେ ଷ୍ଟେଟ୍ମାନଙ୍କ ସହିତ କନସଲଟେସନ୍ କରେ, କନସଲଟେସନ୍ କରିକି ଯାହା ସବୁ ଡିସ୍କସନ୍ ହୁଏ ତାକୁ ନେଇକି ସେ ଆଡଭାଇସ୍ କରେ। ଓକେ, ସୋ ଦିସ୍ ଇଜ୍ ଦ ପାର୍ଟ ଅଫ୍ ନୀତି ଆୟୋଗ। ନୀତି ଆୟୋଗ କ'ଣ କରେ, କନସଲଟେସନ୍ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ୟୁନିଅନ୍ ଟେରିଟୋରି ମାନଙ୍କ ସହିତ। ପ୍ଲାନିଂ କମିଶନର ନେକ୍ସଟ କାମ କ'ଣ ନା, ବେସିକାଲି ଇଟ୍ସ ଫୋକସ୍ ଅନ୍ ଟପ୍ ଡାଉନ୍ ଆପ୍ରୋଚ୍। ଟପ୍ ଡାଉନ୍ ଆପ୍ରୋଚ୍ ମାନେ ହାୟର ଲେବୁଲ, ଯେମିତି ପିଏମ୍, ପିଏମ୍ ଯେମିତି ରହିଲେ, କିମ୍ବା ଆମର ତାଙ୍କ ତଳେ ଯେଉଁ ଭାଇସ୍ ଭାଇସ୍ ଚେୟାରପର୍ସନ୍ ଯେଉଁମାନେ ରହିଲେ, କିମ୍ବା ତାଙ୍କର ଯେଉଁ ବଡି ରହିଲେ, ସୋ ପର୍ଟିକୁଲାରଲି ପ୍ଲାନିଂ କମିଶନ ଯେତେବେଳେ ଥିଲା ସେତେବେଳକୁ କ'ଣ ହେଉଥିଲା ନା, ସେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଦେଉଥିଲା ଡାଇରେକ୍ସନ୍ ଦେଉଥିଲା, ଆଉ ସେ ଉପର ଲେବୁଲରୁ ତଳକୁ ସେଇ ଜିନିଷଟା ହେଇକି ଆସୁଥିଲା, ଉପର ଲେବୁଲରେ ଡିସିସନ୍ ହେଉଥିଲା, ତଳ ଲେବୁଲରେ ଇମ୍ପ୍ଲିମେଣ୍ଟ ହେଇ ହେଇ ଚାଲୁଥିଲା। ସୋ ଏଥିରେ ଆମର କ'ଣ ହେଉଥିଲା, ଟପ୍ ଡାଉନ୍ ଆପ୍ରୋଚ୍ ରହୁଥିଲା। ବଟ୍ ଏବେ ଆମର କ'ଣ ରହୁଛି, ବଟମ୍ ଅପ୍ ଆପ୍ରୋଚ୍ ରହୁଛି। ବଟମ୍ ଅପ୍ ଆପ୍ରୋଚ୍ରେ କ'ଣ ରହୁଛି ନା, ଆମେ ତଳ ଲେବୁଲ ଯେଉଁ ଅର୍ଗାନାଇଜେସନ ଯେଉଁ ଅଛନ୍ତି, ଆମର ଲୋକାଲ ବଡି କିମ୍ବା ଆମର ଡିଷ୍ଟ୍ରିକ୍ଟ ଲେବୁଲ ଅର୍ଗାନାଇଜେସନ, ଷ୍ଟେଟ୍, ଏମାନେ ସବୁ କ'ଣ କରୁଛନ୍ତି, ସେମାନେ ସବୁ ପଲିସି ମେକିଂ କରୁଛନ୍ତି, ବହୁତ ସାରା ଜିନିଷ ଆନାଲାଇଜ୍ କରୁଛନ୍ତି, ତାପରେ ସେ ଇନପୁଟ୍ ଗୁଡ଼ାକୁ ଦେଉଛନ୍ତି ନୀତି ଆୟୋଗକୁ। ସୋ ନୀତି ଆୟୋଗ ତାପରେ ତାକୁ ରିସର୍ଚ୍ଚ କରିକି
ସେ ପୁଣି ଆଉ ଥରେ ଫର୍ଦର ସେ ଆଡ଼ଭାଇଜ୍ କରୁଛି ଜିନିଷ ଗୁଡ଼ାକୁ ଓକେ ସୋ ଦିସ୍ ଇଜ୍ ଆବାଉଟ୍ ବଟମ୍ ଅପ୍ ଆପ୍ରୋଚ୍ ତାପରେ ସେଣ୍ଟ୍ରାଲାଇଜ୍ ସେଣ୍ଟ୍ରାଲାଇଜ୍ ସେଇ ସେଇ ଟାଇପ୍ର ଜିନିଷ ସେଣ୍ଟ୍ରାଲାଇଜ୍ ମାନେ ପ୍ଲାନିଂ କମିଶନ୍ ୱାଜ୍ ସେଣ୍ଟ୍ରାଲାଇଜ୍ ଇନ୍ ନେଚର୍ ମାନେ ସେଣ୍ଟ୍ରାଲାଇଜ୍ ମାନେ ଆମେ ଜାଣିଛେ ସେଣ୍ଟର ପାଖରେ ହିଁ ସେଣ୍ଟର ଜଣଙ୍କ ପାଖରେ ହିଁ ପାୱାର ରହିବ ସେଣ୍ଟ୍ରାଲ ସେଣ୍ଟର ପାଖରେ ହିଁ ଯଦି ପାୱାର ରହିଲା ଆମେ ତାକୁ ସେଣ୍ଟ୍ରାଲାଇଜ୍ କହିବା ତ ପ୍ଲାନିଂ କମିଶନ୍ ବେସିକାଲି ସେଇ ଜିନିଷ କରୁଥିଲା ଷ୍ଟେଟ୍ ମାନଙ୍କର ଜିନିଷ ବି ମ୍ୟାଟରରେ ସେ ସେଥିରେ କ୍ରିଏଟ୍ କରୁଥିଲା ଜିନିଷ ତ ବେସିକାଲି ସେ ସେଣ୍ଟ୍ରାଲାଇଜ୍ ଫଙ୍କସନାରୀ ହିସାବରେ କାମ କରୁଥିଲା ବଟ୍ ନୀତି ଆୟୋଗ ଆକ୍ଟିଂ ଆଜ୍ ଏ କୋଅପରେଟିଭ୍ ଫେଡେରାଲିଜିମ୍ ସୋ କୋଅପରେଟିଭ୍ ଫେଡେରାଲିଜିମ୍ ମାନେ କ'ଣ ନା ସେଣ୍ଟର ସେଣ୍ଟର ଷ୍ଟେଟ୍ ଷ୍ଟେଟ୍ ଓକେ ସୋ ସେଣ୍ଟର ରହିଲା ସେଣ୍ଟରରେ ଆମର ବହୁତ ସାରା ଷ୍ଟେଟ୍ ଅଛନ୍ତି ସୋ ସେଣ୍ଟର ଆଉ ଷ୍ଟେଟ୍ମାନଙ୍କ ସହିତ ଯେଉଁ କୋଅପରେସନ୍ ଆଉ ପ୍ଲସ୍ ଷ୍ଟେଟ୍ ଆଉ ଷ୍ଟେଟ୍ ସହିତ କୋଅପରେସନ୍କୁ ଆମେ କ'ଣ କହୁଛେ କୋଅପରେଟିଭ୍ ଫେଡେରାଲିଜିମ୍ କହୁଛେ ତେଣୁ ନୀତି ଆୟୋଗ ଫୋକସେସ୍ ଅନ୍ କୋଅପରେଟିଭ୍ ଫେଡେରାଲିଜିମ୍ ତାପରେ କମ୍ପୋଜିସନ୍ ଦେଖିବା ନୀତି ଆୟୋଗର କମ୍ପୋଜିସନ୍ କ'ଣ ନା ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହେଲେ ଚେୟାରପର୍ସନ୍ ତାପରେ ଭାଇସ୍ ଚେୟାରପର୍ସନ୍ ପିଏମ୍ ଯାହାକୁ ନମିନେଟ୍ କରିବେ ଏବେ କିଏ ଅଛନ୍ତି ଭାଇସ୍ ଚେୟାରପର୍ସନ୍ ରାଜୀବ ନା କଣ ଆର୍ ରେ ବୋଧେ ରାଜୀବ ରାଜୀବ କୁମାର ଓକେ ଆଗରୁ ଅମିତାଭ କାନ୍ତ ଥିଲେ ଏବେ ରାଜୀବ କୁମାର ଅଛନ୍ତି ସୋ ଏଇଟା ଦେଖ ନୀତି ଡଟ୍ ଜିଓଭି ଡଟ୍ ଇନ୍ ନୀତି ଆୟୋଗର ୱେବସାଇଟ୍ ତାକୁ ଯାଇକି ତମେ ପଢ଼ିପାରିବ ସବୁ ଜିନିଷ ତ ଫାର୍ଷ୍ଟ ଦେଖ ପିଏମ୍ ହେଲେ ଚେୟାରପର୍ସନ୍ ଭାଇସ୍ ଚେୟାରପର୍ସନ୍ ହେଲେ ଯିଏ ରାଜୀବ କୁମାର ଯାହାକୁ ନମିନେଟ୍ କରୁଛନ୍ତି ପ୍ରାଇମ୍ ମିନିଷ୍ଟର ତାପରେ ତା ତଳେ ରହୁଛନ୍ତି ୱାନ୍ ଫୁଲ୍ ଟାଇମ୍ ସିଇଓ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର କାମ କ'ଣ ସବୁ ଜିନିଷକୁ ସେ ଏକ୍ଜିକ୍ୟୁଟ୍ କରିବେ ଓକେ ତ ଉପର ଲେବୁଲରେ ତ ମାନେ ଜଷ୍ଟ ଖାଲି ସେମାନେ ରହିଲେ ଫଙ୍କସନାରୀ ବଟ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କାମ ବହୁତ ଇମ୍ପୋର୍ଟାଣ୍ଟ ତାପରେ ଫର୍ ଫୁଲ୍ ଟାଇମ୍ ମେମ୍ବର୍ସ ଯେଉଁମାନେ ପିଏମ୍ ଆପଏଣ୍ଟ କରନ୍ତି ତାଙ୍କୁ ତାପରେ ଟୁ ପାର୍ଟ ଟାଇମ୍ ମେମ୍ବର ମ୍ୟାକ୍ସିମମ୍ ଟୁ ପାର୍ଟ ଟାଇମ୍ ମେମ୍ବର ହେଇପାରିବେ ବେସିକାଲି ଟୁ ପାର୍ଟ ଟାଇମ୍ ମେମ୍ବର ବହୁତ ସାରା ଇନଷ୍ଟିଚ୍ୟୁଟ୍ରୁ ସେମାନେ ନମିନେଟ୍ ହେଇଥାନ୍ତି ତାପରେ ଫର୍ କାଉନସିଲ୍ ଅଫ୍ ମିନିଷ୍ଟର ଏଇଟା ଇମ୍ପୋର୍ଟାଣ୍ଟ ମ୍ୟାକ୍ସିମମ୍ ଫର୍ କାଉନସିଲ୍ ଅଫ୍ ମିନିଷ୍ଟର ପିଏମ୍ ନମିନେଟ୍ କରିପାରିବେ ଆଉ ସେମାନେ ଏକ୍ସ ଅଫିସିଓ ଏକ୍ସ ଅଫିସିଓ ମାନେ କ'ଣ ନା ସେଇ ଅଫିସରେ ଯିଏ ଥିବେ ଅଟୋମେଟିକାଲି ସିଏ ଆମର ମେମ୍ବର ହେବେ ତ ସେଇ ଯେଉଁ ପିଏମ୍ ନମିନେଟ୍ କରିଥିବେ ସେଇ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କୁ ସେମାନେ ହେଲେ ଏକ୍ସ ଅଫିସିଓ କାଉନସିଲ୍ ଅଫ୍ ମିନିଷ୍ଟର ବା ମେମ୍ବର ଏକ୍ସ ଅଫିସିଓ ମେମ୍ବର ତାପରେ ନେକ୍ସଟ ଆଉ କିଏ କିଏ ରହିଲେ ନା ସ୍ପେଶିଆଲ ଇନଭାଇଟି ନମିନେଟେଡ୍ ବାଇ ପ୍ରାଇମ୍ ମିନିଷ୍ଟର ସେଥିରେ ଆମର ଏକ୍ସପର୍ଟ ସ୍ପେଶିଆଲିଷ୍ଟ ପ୍ରାକ୍ଟିସନର୍ସ ଏଇମାନେ ସବୁ ରହିବେ ପ୍ଲସ୍ ସେକ୍ରେଟେରିଏଟ୍ ସେକ୍ରେଟେରିଏଟ୍ ଯାହାକୁ ନେସେସରି ଭାବିବ ତାକୁ ସେ ଏଥିରେ ଇନକ୍ଲୁଡ଼ କରିପାରିବ ସୋ ଦିସ୍ ଇଜ୍ ଦ କମ୍ପୋଜିସନ୍ ଅଫ୍ ନୀତି ଆୟୋଗ ତମେ ତମେ ସେପାରେଟଲି ଯାଇକି କ'ଣ କରିପାରିବ ନା ପ୍ଲାନିଂ କମିଶନର କମ୍ପୋଜିସନକୁ ଦେଖିପାରିବ ଆଉ ଆନାଲାଇଜ୍ କରିପାରିବ କ'ଣ ପାଇଁ ନା କ୍ୱେଶ୍ଚନ୍ ଆସିବ ହ୍ୱାଟ ଇଜ୍ ଦ ଷ୍ଟ୍ରକ୍ଚରାଲ୍ ଡିଫରେନ୍ସ ବିଟୁଇନ୍ ଆମର ପ୍ଲାନିଂ କମିଶନ୍ ଆଣ୍ଡ ନୀତି ଆୟୋଗ ତ ଷ୍ଟ୍ରକ୍ଚରାଲ୍ ମାନେ କମ୍ପୋଜିସନ୍ ବାରକୁ ବେସିକାଲି ଆମେ କହୁଛେ ତ ଆମେ କାମ ଜାଣିଛେ ଏଥିରେ ଆମେ କ'ଣ ଡିସ୍କସନ୍ କଲେ ଜଷ୍ଟ ଆମେ କାମ ଗୁଡ଼ାକୁ ଡିସ୍କସ୍ କଲେ ପ୍ଲାନିଂ କମିଶନ୍ କ'ଣ କରୁଥିଲା ନୀତି ଆୟୋଗ କ'ଣ କରୁଥିଲା ତାର ଆପ୍ରୋଚ୍ କ'ଣ ଥିଲା ବଟ୍ ସେଇ ଯେଉଁ କମ୍ପୋଜିସନ୍କୁ ବି ଅଲଗା ଥିଲା କମ୍ପୋଜିସନ୍ରେ ଅଲଗା ସବୁ ଗଭର୍ଣ୍ଣିଂ କାଉନସିଲ୍ ଥିଲା ଏବେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଅଛି ତ ସେଇ ଟାଇପ୍ର ଜିନିଷ ଗୁଡ଼ାକୁ ତୁମକୁ ଟିକେ ଚେକ୍ କରିବା ପାଇଁ ପଡ଼ିବ ତ ଏଇ ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଆକ୍ଚୁଆଲି ସେ ଆଗରୁ ଥିଲା ଏବେ ଏବେ କ'ଣ ଅଛି ଆମର ଗଭର୍ଣ୍ଣିଂ କାଉନସିଲ୍ ଅଛି ଓକେ ସୋ ଗଭର୍ଣ୍ଣିଂ କାଉନସିଲ୍ରେ କିଏ ଅଛି ନା ଜଷ୍ଟ ଆମେ ଏଥିରେ ଦେଖ ସିଏମ୍ ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେତେ ସବୁ ଚିଫ୍ ମିନିଷ୍ଟର ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଯେଉଁ ଆମର ୟୁନିୟନ୍ ଟେରିଟୋରି ଅଛନ୍ତି ସେମାନେ ହେଲେ ଗଭର୍ଣ୍ଣିଂ କାଉନସିଲ୍ର ମେମ୍ବର ତ ଏଇଠି ଦେଖ ଲେଖା ହେଇଥିବ ଗଭର୍ଣ୍ଣିଂ କାଉନସିଲ୍ ଅଫ୍ ନୀତି ଆୟୋଗ କମ୍ପ୍ରାଇଜେସ୍ ଅଫ୍ ଚିଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍ସ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ୟୁଟି ଆଜ୍ ଏ ମେମ୍ବର ଆଣ୍ଡ ଇଟ୍ ଇଜ୍ ହେଡେଡ୍ ବାଇ ପ୍ରାଇମ୍ ମିନିଷ୍ଟର ତେଣୁ ମନେ ରଖିବ ଗଭର୍ଣ୍ଣିଂ କାଉନସିଲ୍ ବି ହେଡ୍ କରୁଛନ୍ତି ପ୍ରାଇମ୍ ମିନିଷ୍ଟର ତ ଆଗରୁ ଯେଉଁ ଥିଲା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ନ୍ୟାସନାଲ୍ ତୁମକୁ କ୍ୱେଶ୍ଚନ୍ ଆସିକି କନଫ୍ୟୁଜ୍ କରିବ ଯେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଇଜ୍ ଏ ପାର୍ଟ ଅଫ୍ ନୀତି ଆୟୋଗ ବଟ୍ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଇଜ୍ ରିପ୍ଲେସ୍ଡ ବାଇ ଗଭର୍ଣ୍ଣିଂ କାଉନସିଲ୍ ତାପରେ ରିଜିଓନାଲ୍ କାଉନସିଲ୍ ମାନେ ସେଠି ବେସିକାଲି ନୀତି ଆୟୋଗର ରିଜିଓନାଲ୍ କାଉନସିଲ୍ ରହିବ ବେସିକାଲି ତାଙ୍କର ଟର୍ମ ସ୍ପେସିଫିକ୍ ଥିବ ଟେନ୍ୟୁର ହ୍ୱିଚ୍ ଇଜ୍ ଫର୍ମ ଅନ୍ ଦ ନିଡ୍ ବେସିସ୍ ଇନ୍ ଅର୍ଡର୍ ବାଇ ଆଡ୍ରେସ୍ ସ୍ପେସିଫିକ୍ ଇସ୍ୟୁ ତ ଗୋଟେ ପର୍ଟିକୁଲାର ଏରିଆ ଯଦି ଇସ୍ୟୁ ଥିବ ସେଇ ଇସ୍ୟୁ ଅନୁସାରେ ଗୋଟେ ରିଜିଓନାଲ୍ କାଉନସିଲ୍ ବି ଏଷ୍ଟାବ୍ଲିଶମେଣ୍ଟ ହେବ ତ ବେସିକାଲି ଏଥିରେ କ'ଣ କିଏ କିଏ ରହନ୍ତି ନା ଚିଫ୍ ମିନିଷ୍ଟର ଅଫ୍ ଦ ଷ୍ଟେଟ୍ସ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ୟୁଟି ଅଫ୍ ଦ ରିଜିଅନ୍
ତାପରେ ଆଉ ଗୋଟେ ସିଗ୍ନିଫିକାଣ୍ଟ ଡିଫରେନ୍ସ କ'ଣ ନୀତି ଆୟୋଗ ଆଉ ପ୍ଲାନିଂ କମିଶନ ଭିତରେ, ପ୍ଲାନିଂ କମିଶନରେ ବହୁତ ସାରା ମେମ୍ବର ଥିଲେ, ବହୁତ ସାରା ଲୋକ ଥିଲେ, ଓକେ ଷ୍ଟାଫ ବହୁତ ଥିଲେ, ବଟ୍ ଏବେ ଆମର ନୀତି ଆୟୋଗରେ ଟୋଟାଲ 400 ମେମ୍ବର ଅଛନ୍ତି, ମ୍ୟାକ୍ସିମମ 400, ତେଣୁ ବହୁତ ଇଜି ଆଉ ତାର ଫୋକସ ଯେଉଁ ରହୁଛି ମିନିମମ ଗଭର୍ନାନ୍ସ, ମିନିମମ ଷ୍ଟାଫରେ ସେ ବେଶୀ ଗଭର୍ନାନ୍ସ କରିବ, ମିନିମମ ଇନପୁଟ ଆଉ ମ୍ୟାକ୍ସିମମ ଆଉଟପୁଟ ଯେଉଁ ଅଛି ତାକୁ ସେ ଫୋକସ କରୁଛି, ଓକେ। ସୋ ନେକ୍ସଟ ଯଦି ଆମେ ଦେଖିବା ରିଜନାଲ କାଉନସିଲ ପରେ ନୀତି ଆୟୋଗ ଯେଉଁ ଅଛି ତାର ଦୁଇଟା ୱିଙ୍ଗ ଅଛି, ଗୋଟେ ହେଲା ନଲେଜ ଏଣ୍ଡ ଇନୋଭେସନ ହବ, ଆଉ ଗୋଟେ ହେଲା ଟିମ୍ ଇଣ୍ଡିଆ ହବ। ତମେ ଯେତେବେଳେ ଲଙ୍ଗ ଆନ୍ସର ରାଇଟିଂ କରିବ ସେତେବେଳକୁ ଏଇ ଟାଇପ୍ର ଡାଇଗ୍ରାମ ତମେ ଲେଖିକି ତମକୁ ଏକ୍ସପ୍ରେସ କରିପାରିବ। ଯଦି ସେ କ୍ୱେଶ୍ଚନ ବି ନ ପଚାରିଛି, ତମେ ଆଡିସନାଲ ଯଦି ସ୍ପେସ ପାଉଛ ତାହେଲେ ତମେ ଏଇ ଡାଇଗ୍ରାମ ଯଦି ଲେଖୁଛ ତାହେଲେ ଇଟ୍ ୱିଲ୍ ବି ମାର୍କ ଫିଚିଂ। ତ ଏଇଠି ଦେଖ ନୀତି ଆୟୋଗର ଦୁଇଟା ୱିଙ୍ଗ ଅଛି, ଗୋଟେ ହେଲା ନଲେଜ ଏଣ୍ଡ ଇନୋଭେସନ ହବ, ଆଉ ଗୋଟେ ହେଲା ଟିମ୍ ଇଣ୍ଡିଆ ହବ। ସୋ ନଲେଜ ଆଉ ନଲେଜ ହବ ବେସିକାଲି କ'ଣ କରେ ନା ଥିଙ୍କ ଟ୍ୟାଙ୍କ ହିସାବରେ କାମ କରେ, ଯେଉଁଟା ଆମେ ଦେଖିଥିଲେ ସବୁ ଷ୍ଟେଟ ସେଣ୍ଟର ମାନଙ୍କୁ ଆଡଭାଇଜ କରେ ଇନ୍ ପଲିସି ମେକିଂ। ବଟ୍ ଟିମ୍ ଇଣ୍ଡିଆ ହବ କ'ଣ କରେ ନା ବେସିକାଲି ଷ୍ଟେଟ ଆଉ ଷ୍ଟେଟ ଯେଉଁ ଅଛି ତାଙ୍କ ଭିତରେ କୋପରେସନ କ୍ରିଏଟ କରେ। ତ ବେସିକାଲି ଥିଙ୍କ ଟ୍ୟାଙ୍କ ମାନେ ନଲେଜ ଆଉ ଇନୋଭେସନ ବେସିକାଲି ଇଏ ଫୋକସ କରେ ରିସର୍ଚ୍ଚ ଏଣ୍ଡ ଡେଭଲପମେଣ୍ଟ, ଆଉ ଟିମ୍ ଇଣ୍ଡିଆ ହବ ୱାର୍କ ଆଜ୍ ଇଣ୍ଟରଫେସ୍ ୱିଥ୍ ଷ୍ଟେଟ। ତ ଷ୍ଟେଟ ମାନଙ୍କ ଭିତରେ ଯେଉଁ ଆମର ଇଣ୍ଟରଫେସ୍ ହିସାବରେ କାମ କରେ, ସପୋଜ ଏବେ ଆମର ସପୋଜ ଯଦି ଗୋଟେ ତମର ଯଦି ଗୋଟେ କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ କିଛି ପ୍ରୋବ୍ଲେମ ରହୁଛି ତାହେଲେ ସପୋଜ ତମେ ଯଦି ଯିବ ତାହେଲେ କେହି ଶୁଣିବେନି। ତ ତମେ କ'ଣ କରିବ ନା ତମର ସପୋଜ ସେଇ ଅଫିସରେ କିଏ ଚିହ୍ନା ଅଛନ୍ତି ବା ସେଇ ଅଫିସ ପାଖାପାଖି ରିଲେଟିଭ କିଏ ଚିହ୍ନା ଅଛନ୍ତି, ତମେ କ'ଣ କରିବ ତାଙ୍କୁ କହିବ ଜିନିଷଟା। ତ ସିଏ ଯେତେବେଳେ ସିଏ ଗୋଟେ ବଡ଼ ପୋଜିସନରେ ଥିବେ ତ ସିଏ ଯେତେବେଳେ କୋଅପରେଟ କରିଦେବେ ସେତେବେଳକୁ ତମକୁ ଇଜିଲି ସେ ଜିନିଷଟା ହେଇଯିବ। ତ ସେଇ ଟାଇପ୍ର କାମଟା ବେସିକାଲି କିଏ କରୁଛି ନା ଟିମ୍ ଇଣ୍ଡିଆ ହବ କରୁଛି, ଷ୍ଟେଟ ଷ୍ଟେଟ ଭିତରେ ଗୋଟେ କୋଅପରେସନ କରୁଛି, ଓକେ। ତାପରେ ନେକ୍ସଟ ଜିନିଷ ହେଲା ନୀତି ଆୟୋଗରେ କେଉଁ କେଉଁ ଅଫିସ ଆଟାଚ ହେଇକି ଅଛି, ବେସିକାଲି ଦୁଇଟା ଅଫିସ ଆମର ନୀତି ଆୟୋଗରେ ଆଟାଚ ହେଇକି ଅଛି, ଡିଏମ୍ଇଓ ଆଉ ଏନ୍ଆଇଏଲ୍ଇଆର୍ଡି। ଡିଏମ୍ଇଓ ଡିଏମ୍ଇଓ ନୁହଁ ବୋଧେ ଏଇଟା କ'ଣ, ହଁ ଡିଏମ୍ଇଓ ହି ଡେଭଲପମେଣ୍ଟ ମନିଟରିଂ ଏଣ୍ଡ ଇଭାଲୁଏସନ୍ ଅଫିସ। ତ ଡେଭଲପମେଣ୍ଟ ମନିଟରିଂ ଏଣ୍ଡ ଇଭାଲୁଏସନ୍ ଅଫିସ ନୀତି ଆୟୋଗ ଆସିଲା ପରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ବଟ୍ ଏନ୍ଆଇଏଲ୍ଇଆର୍ଡି ଯେଉଁ କହୁଛନ୍ତି ଆମେ ଏଇଟା 1962ରୁ ଅଛି। ତ ଡିଏମ୍ଇଓ କ'ଣ, ଡେଭଲପମେଣ୍ଟ ମନିଟରିଂ ଏଣ୍ଡ ଇଭାଲୁଏସନ୍ ଅଫିସ। ତାହେଲେ ଏନ୍ଆଇଏଲ୍ଇଆର୍ଡି କ'ଣ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଲେବର ଏଣ୍ଡ ଇକୋନୋମିକ୍ସ ରିସର୍ଚ୍ଚ ଏଣ୍ଡ ଡେଭଲପମେଣ୍ଟ। ତ ଏଥିରେ ଯଦି ଆମେ ଦେଖିବା ଡିଏମ୍ଇଓର କାମ କ'ଣ ନା ସିଏ ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ କରୁଛି, ପ୍ରୋଗ୍ରାମ ପଲିସି ଯେତେ ସବୁ କରୁଛି ତାକୁ ସେ ଯେଉଁ ତାକୁ କିଏ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତେଣୁ ଡିଏମ୍ଇଓର କାମ କ'ଣ ନା ସେଇ ସବୁ ସ୍କିମ୍ ପଲିସି ପ୍ରୋଗ୍ରାମ ଗୁଡ଼ାକୁ ସେ ମନିଟର କରିବା, ସେ ସବୁ କାମ ଚାଲିଛି କି ନାହିଁ ତାକୁ ଓଭରଭ୍ୟୁ କରିବ, ଓକେ। ସୋ ଏହାର କାମ ହେଲା ଏଇ ଜିନିଷଟା। ବଟ୍ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଲେବର ଇକୋନୋମିର କାମ କ'ଣ, ଇଏ ବେସିକାଲି ଡାଟା କଲେକ୍ସନ କରିବ, ରିସର୍ଚ୍ଚ କରିବ, ଏଇସବୁ ଜିନିଷ କରିବ। ସୋ ଦୁଇଟା ଯାକ ଯେଉଁ ଇନଷ୍ଟିଚ୍ୟୁଟ ତମେ ମନେ ରଖିଲ, ତାପରେ ଦେଖ ଏଇସବୁ ଜିନିଷ ଜାଣିଲା ପରେ ଆମେ ନେକ୍ସଟ ଆମେ ଦେଖିବା ଏଇଠି ଯେଉଁ ଆମେ ଡିସ୍କସ୍ କରୁଥିଲେ, ଆମେ କ'ଣ ଡିସ୍କସ୍ କରୁଥିଲେ, ପର୍ଟିକୁଲାରଲି ନୀତି ଆୟୋଗର ସବୁ ଜିନିଷ ଗୁଡ଼ାକୁ ଡିସ୍କସ୍ କରୁଥିଲେ। ଏଇଠି ଯେମିତି ଆମେ କହିପାରିବା, ଏଇଠି ଆମେ ଦେଖୁଥିଲେ ହ୍ୱାଟ୍ ଇଜ୍ ଇଟ୍, ହ୍ୱାଟ୍ ଇଜ୍ ଇଟ୍ ପାର୍ଟଟା ଆମେ କମ୍ପ୍ଲିଟ୍ କଲେ, କମ୍ପୋଜିସନ୍ ପାର୍ଟ ଆମେ କମ୍ପ୍ଲିଟ୍ କଲେ। ତ ଏବେ ଆମେ ଦେଖିବା ହ୍ୱାଟ୍ ଆର୍ ଦ ଅବଜେକ୍ଟିଭ୍ସ ଅଫ୍ ନୀତି ଆୟୋଗ। ତ ନୀତି ଆୟୋଗର ଅବଜେକ୍ଟିଭ କ'ଣ ନା ସିଏ ବେସିକାଲି ତାର ଫୋକସ୍ କରୁଛି କୋଅପରେଟିଭ ଫେଡେରାଲିଜିମକୁ ନେଇକି। ତ କୋଅପରେଟିଭ ଫେଡେରାଲିଜିମ ତ ତମେ ଦେଖିଲ କ'ଣ ଆମେ ଡିସ୍କସ୍ କଲେ। ସୋ କୋଅପରେଟିଭ ଫେଡେରାଲିଜିମ ମାନେ କ'ଣ ନା ଆମର ଯେଉଁ ପଲିସି ମେକିଂ ଷ୍ଟାଟସ୍ରେ ସେ କ'ଣ କରିବ, ଇନଭଲ୍ଭମେଣ୍ଟ ରହିବ, ଇନଭଲ୍ଭ କରିବ କେମିତି ନା ଷ୍ଟେଟ ଆଉ ଷ୍ଟେଟ ଭିତରେ ସେ ଆମର ଯେଉଁ ସମନ୍ୱୟ କହନ୍ତି କୋଅପରେସନ୍ କ୍ରିଏଟ୍ କରିବ, ସେଣ୍ଟର ଆଉ ଷ୍ଟେଟ ଭିତରେ କୋଅପରେସନ୍ କ୍ରିଏଟ୍ କରିବ। ସୋ ଦ୍ୟାଟ ଇଜ୍ ଦ ଫାଷ୍ଟ ଅବଜେକ୍ଟିଭ ଅଫ୍ କୋଅପରେଟିଭ ଫେଡେରାଲିଜିମ। ତୁ ତ ତମେ ଲେଖିବ ଯେ ଟୁ ଫଷ୍ଟର କୋଅପରେଟିଭ ଫେଡେରାଲିଜିମ। ତାପରେ ବଟମ ଅପ୍ ଆପ୍ରୋଚ୍, ସେଇ ଜିନିଷ ଆମେ ଡିସ୍କସ୍ କରିଛେ। ତାପରେ ଇନକ୍ଲୁସିଭ ଗ୍ରୋଥ, ଇନକ୍ଲୁସିଭ ଗ୍ରୋଥ ମାନେ କ'ଣ ନା ଇନକ୍ଲୁସିଭ ଗ୍ରୋଥ ମାନେ ପର୍ଟିକୁଲାରଲି ଆମେ ଯଦି କହିବା ସ୍ପେଶିଆଲ ଆଟେନସନ୍ ଟୁ ସେକ୍ସନ୍ସ ଏଟ୍ ରିସ୍କ ଅଫ୍ ନଟ୍ ବେନିଫିଟିଂ ଆଡିକୁଏଟଲି ଫ୍ରମ୍ ଇକୋନୋମିକ୍ ପ୍ରୋଗ୍ରେସ୍। ତମେ ବେଳେବେଳେ ଜାଣିଥିବ ଗୋଟେ ଗୋଟେ ସେକ୍ସନ୍ ଥାନ୍ତି, ସେମାନେ ବହୁତ ସାରା ବେନିଫିଟ୍ ପାଆନ୍ତିନି ଗଭର୍ଣ୍ଣମେଣ୍ଟର, ତ ସେଇ ସେକ୍ସନ୍ ସେକ୍ସନ୍କୁ ସେ ଫୋକସ୍ କରନ୍ତି ଆଉ କେଉଁ ସେକ୍ସନ୍ ସେମିତି ବେନିଫିଟ୍ ରହୁଛନ୍ତି ଆଉ ତାକୁ ସେ ଚେକ୍ କରନ୍ତି, ଓକେ। ସୋ ଦ୍ୟାଟ୍ ଇଜ୍ ଦ ବେସିକ୍ ଅବଜେକ୍ଟିଭ୍ ଅଫ୍ ନୀତି ଆୟୋଗ। ତାପରେ ନେକ୍ସଟ ଆମେ ଦେଖିବା ଆଉ କ'ଣ ନା ଇକୋନୋମିକ୍ ପଲିସି, ଇକୋନୋମିକ୍ ପଲିସି ସେ ଡିଫାଇନ୍ କରେ ଆଉ ନ୍ୟାସନାଲ ସିକ୍ୟୁରିଟିକୁ ବି ସେ ଏଥିରେ ଇନକ୍ଲୁଡ଼ କରେ, ସେଥିପାଇଁ ଲେଖା ହେଇଛି ଦେଖ। ସୋ
इकोनोमिक पॉलिसी टू एल्सो इनकॉर्पोरेट नेशनल सिक्योरिटी इंटरेस्ट। जिते सब इकोनोमिक पॉलिसी क्रिएट करेंगे से आम नेशनल सिक्योरिटी इंटरेस्ट को ही प्रायोरिटी दिजाव। सो प्लानिंग कमिशन रे सेमती किसी प्रोविजन नथिला, सेमती किसी तार ऑब्जेक्टिव नथिला। तापरे नेशनल आउ इंटरनेशनल थिंक टैंक जो अच्छा, नेशनल आउ इंटरनेशनल थिंक टैंक जिते सब अच्छा सेंट्रल सेंट्रल लेवल आम कौन करुचे नीति आयोग कहे, बट स्टेट लेवल भी स्टेट प्लानिंग कमिशन अच्छे, अलग सब ऑर्गेनाइजेशन अच्छा। तो सेमाने कौन करुचंती ना तांको भितरे पार्टनरशिप क्रिएट करुचंती। सो दिस इज अबाउट अनदर ऑब्जेक्टिव ऑफ नीति आयोग। तापरे इंटर सेक्टोराल एंड इंटर डिपार्टमेंटल इश्यू। इंटर सेक्टोराल माने आमे कहि परबा जते सब सेक्टर अछि, आमे तो गोटे ऑर्गेनाइजेशन रे गोटे पर्टिकुलर हॉल ले आमे कवर करि परबानी, तनो जो जो सेक्टर को नेकी आमे सेक्टर वाइज आमे फोकस करबा, आउ तांको भितरे जो डेवलपमेंट होउछि बा तांको भितरे जो डिपार्टमेंटल डेवलपमेंट होउछि माने गोटे गोटे पर्टिकुलर डिपार्टमेंट को आमे कंसीडर करबा, तो सेही टाइप रे जतबेले आमे फोकस करबा ताकु आमे लिखि परबा सेही अनुसार हेडिंग रिजोल्यूशन ऑफ इंटर सेक्टोराल एंड इंटर डिपार्टमेंटल इश्यू। ओके सो ये लिखाई प्लाटफर्म फर रिजल्यूशन, तो रिजल्यूशन प्लाटफर्म हिसाब से कम कर नीति आयोग आउ इंटर सेक्टोराल एंड इंटर डिपार्टमेंटल इश्यू को से रिजल्व कर। तो ऑब्जेक्टिव देखले तापरे आम फंक्शन देखा, फंक्शन भी सही जिनस थिंक टैंक हिसाब से कम कर सेंटर आउ स्टेट को लेकिन तार बेसिकली सेंटर आउ स्टेट मानक सी कौन कर स्ट्राटेजिक आउ टेक्निकल आडवाइस दौर। तापरे कोऑपरेटिव फेडरलिज्म फॉर्मुलेट क्रेडिबल प्लान्स, तो ये जो क्रेडिबल प्लान पॉलिसी फ्रेमवर्क क्रिएट करने से कौन करे नीति आयोग बेसिकली मेकानिज्म प्रोवाइड करे। पॉलिसी पॉलिसी किए करती गवर्नमेंट करे, गवर्नमेंट माने से तार रेस्पेक्टिव मिनिस्ट्री करती ना नहीं, तो देखिए जिते सब पॉलिसी रूल जो थी सेगढ़ कौन से कौन पार्लियामेंट हुए, पार्लियामेंट ना सब गवर्नमेंट रिजोल्यूशन अनुसार हुए। सो बेसिकली गवर्नमेंट पॉलिसी रिजोल्यूशन केमती हुए गोटे गोटे पर्टिकुलर आक्ट को बेस करके हुए, से तुम जो पब्लिक एडमिनिस्ट्रेशन पढ़ से देख जो ब्यूरोक्रेसी रेते पावर रोच, एक्चुअली पावर ब्यूरोक्रेसी हाथ में रोच। कौन पर ल तो एनाक्टमेंट करनाक्टमेंट को कलापर इम्प्लीमेंटेसन किए कर ब्यूरोक्रेसी कर, तो ब्यूरोक्रेसी जो करें से अनुसार से रूल को बनाऊंट। ओके कौन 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 हम कौन थे जदि से रूल से चाहिए भी मोडिफाई भी करपारे, बट तार बेसिक ऑब्जेक्टिव सेटा रहूची लॉ मेकिंग कौन पे ही थला सेटा हमें रखी पारुचे, बट ब्यूरोक्रेसी चाहिए कौन करुची ना तार सर्टेन पार्ट को से मॉडिफाई भी करी पारुची, तनु सेति पे हमें ब्यूरोक्रेसी जो अछंती हमें जो जो एग्जाम पे पढ़ुचे हमें जो तुम्हें जो क्वालिफाई हो जीवो सेते बेले को तुम गोटे गोटे ब्यूरोक्रेट हे, तो ब्यूरोक्रेट जदि हे तुम केते बेले एक्चुअल ब्यूरोक्रेट हे ना जिते तुम पॉलिसी पॉलिसी को इम्प्लीमेंट करिवारे हेल्प हे, तेणु जिते सब पॉलिसी पॉलिसी बनैवा और इम्प्लीमेंट करवा जितेबाला तार जो गवर्नमेंट पॉलिसी गोटे यूनिट अच्छी पब्लिक एडमिनिस्ट्रेशन से देख तार बहुत सारा फेज अच्छी गवर्नमेंट पॉलिसी रो स्टार्टिंग फ्रॉम फॉर्मुलेशन भी आम ब्यूरोक्रेसी करुच्ची, तापर इम्प्लीमेंटेशन भी ब्यूरोक्रेसी करुच्ची, इवल्युएसन गवर्नमेंट करुच्ची आउ ब्यूरोक्रेसी भी करुच्ची, तो सही सब जिनस को तुम से पढ़ी पार। तापर जिते सब प्रोग्राम को आमर प्रोग्राम इम्प्लीमेंट होउची आमर सेंटर और स्टेट लेवल ले ताको मॉनिटर करुची इवालुएट करुची जोटा कि आम देखी। ओके तापरे आउ फिफ्थ फंक्शन कौन ना से सोशियो इकोनॉमिक इंडिसेस पब्लिश करुची, जमती CWMI आउ ACQY IIII ए तीनटार फुल फॉर्म के कोई परिबो कंपोजिट वाटर मैनेजमेंट इंडेक्स। वेरी गुड। तापरे स्कूल एजुकेशन क्वालिटी इंडेक्स, तापरे एडा इंडिया इनोवेशन इंडेक्स, तापरे एसटीजी सस्टेनेबल डेवलपमेंट गोल। ओके तो ताकु नहीं कि इतरे बडे देखो टेबल कराई छी बेसिकली मन रखिया पे, तो कौन तमरो जो एग्जाम रे जो क्वेश्चन आसीबो सेही अनुसार इतरे ताकु जस्ट कवर कराई छी, तमे कोन करिवो ना एडिशनल गोटे टेबल करिवो एथेरे रिपोर्ट जो अच्छी 2020 रो रिपोर्ट को नहीं कि लाटेस्ट रिपोर्ट जहाँ थी तार डाटा को एडिशनली तुम एथेरे रिप्रेजेंट कर पार। सो देखो फास्ट जिनस CWMI कंपोजिट वाटर मैनेजमेंट इंडेक्स, तो बेसिकली कंपोजिट वाटर मैनेजमेंट इंडेक्स खाली नीति आयोग ओनली प्रिपेयर करूनी से कहा सहित पार्टनरशिप।